ସରକାର ଆମମାନଙ୍କୁ ସେ ଲଲିପପ୍ ଛୋଟ ପିଲାମାନଙ୍କୁ ଆମେ ଲଲିପପ୍ ଦେଲେ ସେମାନେ କାନ୍ଦୁଥିଲେ ବି ତୁନି ପଡ଼ି ଯାଉଛନ୍ତି, ତ ସେଭଳିଆ ଭାବିକି ସେ ଆମମାନଙ୍କୁ ଲଲିପପ୍ ଦେଖାଉଛନ୍ତି। ସାରା ଓଡ଼ିଶାରେ ପାଖାପାଖି 13 ଲକ୍ଷରୁ ଉର୍ଦ୍ଧ ଅଙ୍ଗନବାଡ଼ି କର୍ମୀ ରହିଛନ୍ତି, ତେବେ ଦୀର୍ଘଦିନ ହେଲାଣି ତାଙ୍କର ଦାବି ବହୁତ ଗୁଡ଼ିଏ ରହିଛି। ଏ ନେଇ ଅନେକ ଥର ବିଧାନସଭା ବି ଘେରାଉ କରୁଛନ୍ତି, ପୁଣି ଥରେ ସେମାନେ ବିଧାନସଭା ଘେରାଉ କରିବାକୁ ଯାଉଛନ୍ତି। ତେବେ ଆମ ସହିତ ମୋହନାର କିଛି ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ତାଙ୍କର ସଭାପତି ଅଛନ୍ତି ଆମ ସହିତ, ତାଙ୍କୁ ପଚାରି ବୁଝିବା କ'ଣ ରହିଛି ଘଟଣା, ତାଙ୍କର କ'ଣ ଦାବି ରହିଛି ଆଉ କ'ଣ ପାଇଁ ସେ ଘେରାଉ କରିବାକୁ ଚାହୁଁଛନ୍ତି। ଆଜ୍ଞା, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ, କ'ଣ କହିବେ, ଆପଣଙ୍କର କ'ଣ ଦାବି ରହିଛି? ଦେଖନ୍ତୁ, ଆଜିକୁ 48 ବର୍ଷ ହେଲା ଆମର ICDS ଅଫିସ ମାନେ କାର୍ଯ୍ୟକ୍ରମ ଆରମ୍ଭ ହୋଇକି, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମକୁ ଗୋଟେ ଖେଳନା ଭଳିଆ ବ୍ୟବହାର କରୁଛନ୍ତି। ଯେତେଥର ଆମେ ରାଲି ବା ଦାବି ସରକାର ପାଖରେ ରଖିଲେ, କେନ୍ଦ୍ର ସରକାର ହେଉ କିମ୍ବା ଆମର ଓଡ଼ିଶା ସରକାର ହେଉ, ଆମେ ଯେତେଥର ରାଲି କଲେ ଆମକୁ ଛୋଟ ପିଲା ଭଳିଆ ଲଲିପପ୍ ଦେଲା ଭଳିଆ ସେମାନେ କିଛି କିଛି ଆମକୁ ଦରମା ବଢ଼େଇକି ସାନ୍ତ୍ୱନା ବାଣୀ ଦେଇ ରଖୁଛନ୍ତି। ତେଣୁ ଏଥର ଆମେ ମାନେ ଅନିର୍ଦ୍ଦିଷ୍ଟ କାଳ ରାଲି କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଯେପର୍ଯ୍ୟନ୍ତ ସରକାର ଆମକୁ 5ଟା ଦାବି ରଖିଛୁ, ସେ 5ଟା ଦାବି ପୂରଣ ନ କଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ଓହରିବୁ ନାହିଁ। ନିହାତି ଭାବରେ ଆପଣ ଯେଉଁ ଦାବି ରଖିଛନ୍ତି ସେଥିପାଇଁ ଯଦି ଆପଣ ଅନିର୍ଦ୍ଦିଷ୍ଟ କାଳ ଯେଉଁ ବିଧାନସଭା ଘେରାଉ କରିବା ପାଇଁ ଯାଉଛନ୍ତି, ତେବେ ଏହାକୁ ନେଇ ଅନେକ ଅଙ୍ଗନବାଡ଼ି ସେଣ୍ଟର ଆଉ ସେଥିରେ ପଢ଼ୁଥିବା ପିଲାମାନେ ପ୍ରଭାବିତ ହେବେ, ତ କେତେ ଅଙ୍ଗନବାଡ଼ି ସେଣ୍ଟର ପ୍ରଭାବିତ ହେବ ବୋଲି ଆମେ କହିପାରିବା? ଦେଖନ୍ତୁ, ଯେଉଁ ଶିଶୁ ଦେଶର ଭବିଷ୍ୟତ ଗଢ଼ୁଛନ୍ତି ସେ ଶିଶୁମାନଙ୍କର ଆମେ ଯେଉଁ କାର୍ଯ୍ୟ କରୁଛୁ ପ୍ରତ୍ୟେକ କାର୍ଯ୍ୟ ପ୍ରତ୍ୟେକ ଯୋଜନା, କିନ୍ତୁ ସରକାର ସେଥିପାଇଁ କିଛି ତାଙ୍କର ମାନେ କ'ଣ ସେ ଆମ ପ୍ରତି କିଛି ତାଙ୍କର ଦରଦ ନାହିଁ। ଯାହା ହେଲେ ବି ସେମାନେ କାର୍ଯ୍ୟ କରୁଛନ୍ତି, ଆମେ ତାଙ୍କରକୁ ଟଙ୍କାଟି ଦେଲେ ବି ସେମାନେ ଖୁସି, 2 ଟଙ୍କା ଦେଲେ ବି ଖୁସି, କାହିଁକି ଆମେ 10 ଟଙ୍କା ଦେବୁ? ଯଦି ଆମେ ମୋହନା ବ୍ଲକ କଥା କହିପାରିବା, ତ ମୋହନା ବ୍ଲକରେ କେତେ ଅଙ୍ଗନବାଡ଼ି ସେଣ୍ଟର ପ୍ରଭାବିତ ହେବ? ସବୁ ଅଙ୍ଗନବାଡ଼ି କେନ୍ଦ୍ର ପ୍ରଭାବିତ ହେବ, ଯଦ୍ୱାରା ଆମେ ସମସ୍ତେ ଏକଜୁଟ ହେଇଛୁ। ଯେଉଁପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆମକୁ ଘୋଷଣା ନ କରିଛନ୍ତି, ଯଦି ରେଗୁଲାର ନ କରିବେନି ତାହେଲେ ଆମକୁ କର୍ମୀମାନଙ୍କୁ 18,000 ଦରମା ଦିଆଯାଉ ଆଉ ସହାୟକମାନଙ୍କୁ 9,000 ଦରମା ଦିଆଯାଉ, ଫେର୍ ଆଉ ମିନି ଅଙ୍ଗନବାଡ଼ିମାନଙ୍କୁ ସେମାନଙ୍କର ଅଙ୍ଗନବାଡ଼ିର ମର୍ଯ୍ୟାଦା ଦିଆଯାଉ। ନିହାତି ଭାବରେ ସେମାନଙ୍କର ଦରମା ବୃଦ୍ଧି ଯାହା ଅଭିଯୋଗ ରହିଛି, ଆମ ସହିତ ସମ୍ପାଦିକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ଆପଣ ଯେଉଁ ରାଲି କରିବାକୁ ଯାଉଛନ୍ତି, ନିହାତି ଭାବରେ ଅଙ୍ଗନବାଡ଼ି ସେଣ୍ଟର ବହୁତ ପ୍ରଭାବିତ ହେବ, ମୋହନା ବ୍ଲକରେ କେତେ ଅଙ୍ଗନବାଡ଼ି ସେଣ୍ଟର ଅଛି ଯାହା ପ୍ରଭାବିତ ହେବ? ଆମର ମୋହନା ବ୍ଲକରେ 635ଟା ଅଙ୍ଗନବାଡ଼ି ସେଣ୍ଟର ଅଛି, ଆଉ ଆମର ମୋହନା ବ୍ଲକ ଆନ୍ଦୋଳନ ମାଧ୍ୟମରେ 635ଟା ପୁରା ଟୋଟାଲି ଭାବରେ ପ୍ରଭାବିତ ହେବ। ଆଉ ସରକାର ବି ଜାଣିବା ଦରକାର ଯେ ସିଏ ଯଦି ଗୋଟେ କର୍ମଚାରୀକି ଅବହେଳା କରୁଛନ୍ତି, ଆଉ ସେ କର୍ମଚାରୀ ଯେତେବେଳେ ତାରି ଯେଉଁ ସିଏ ଯେଉଁମାନଙ୍କୁ ସେବା ଦେଉଛି ସେମାନଙ୍କୁ ଯେତେବେଳେ ସେ ଛାଡ଼ି ଦେଉଛି, ସରକାରଙ୍କର କେତେ କ୍ଷତି ହେଉଛି ସେଇଟା ବି ସିଏ ଅନୁଭବ କରିବା ଦରକାର, ସିଏ ବି ଅବଗତ ହେବା ଦରକାର। ଦେଖନ୍ତୁ ଭାଇ, ଆମେ ଦୀର୍ଘ 48 ବର୍ଷ ହେଲା ICDS କାର୍ଯ୍ୟକ୍ରମ ଆରମ୍ଭ ହୋଇକି, ସରକାର ଆମମାନଙ୍କୁ ସେ ଲଲିପପ୍ ଛୋଟ ପିଲାମାନଙ୍କୁ ଆମେ ଲଲିପପ୍ ଦେଲେ ସେମାନେ କାନ୍ଦୁଥିଲେ ବି ତୁନି ପଡ଼ି ଯାଉଛନ୍ତି, ତ ସେଭଳିଆ ଭାବିକି ସେ ଆମମାନଙ୍କୁ ଲଲିପପ୍ ଦେଖାଉଛନ୍ତି। ତ ସରକାର ବି ଜାଣିବା ଦରକାର ଯେ ମୁଁ ଯେଉଁମାନଙ୍କୁ ଖଟଉଛି ସେମାନେ ନିହାତି ଭାବରେ ଉପଯୁକ୍ତ ପ୍ରାପ୍ୟ ପାଇବା ଦରକାର, ଆଉ ଉପଯୁକ୍ତ ପ୍ରାପ୍ୟ ପାଇଲେ ହିଁ ଆମେ ଆଉ ଜଣକୁ ସେବା ଦେଇପାରିବୁ। ଦେଖନ୍ତୁ, ଆମର ଗରମ ରନ୍ଧନ ଖାଦ୍ୟ ରହିଛି, ଯେଉଁଟାକି ସରକାର କହୁଛନ୍ତି କି ମୁଁ ପୁଷ୍ଟିକର ଆହାର ଦେଉଛି ଅଙ୍ଗନବାଡ଼ି କେନ୍ଦ୍ର ଜରିଆରେ, କିନ୍ତୁ ଯେତେବେଳେ ସିଏ ଆମମାନଙ୍କୁ ମାନେ କହିବାକୁ ଗଲେ 7.70 ଟଙ୍କା ଆମମାନଙ୍କୁ ସେ ଦେଉଛନ୍ତି, ଯେଉଁ 7.70 ଟଙ୍କାରେ ତେଲର ଦରଦାମ ଅଛି ସରକାରଙ୍କର ହିସାବରେ 85 ଟଙ୍କା, କିନ୍ତୁ ଆଜିକା ମାର୍କେଟରେ ଯେତେବେଳେ ଆମେ ଗୋଟେ ଭଲ ତେଲ କିଣିବାକୁ ଯିବା 210-220 ରହିଗଲା ନେଟ୍ ରେଟ୍। ପୁଣି ଯେତେବେଳେ ଆମେ ଅଣ୍ଡା କଥା କହିବା, ସରକାର ଆମମାନଙ୍କୁ 4.50 ଦେଲା ବେଳକୁ ଆମେ ମାର୍କେଟରେ କିଣୁଛୁ ଆମେ 6-7 ଟଙ୍କା, ଏମିତି ବି ଭିତର ଏରିଆ ମାନଙ୍କରେ ଯଦି ଆମେ ଯିବା ସେମାନେ 8 ଟଙ୍କା ହିସାବରେ କିଣିବାକୁ ପଡ଼ୁଛି। ତ ଏଭଳିଆ ଯଦି ସରକାର ଆମମାନଙ୍କୁ ଦେବେ, ତ ଆମେମାନେ କେଉଁଭଳି ଆମେ ସେବା ଦେଇପାରିବୁ ଆମର ଯେଉଁ କୁନି କୁନି ଶିଶୁମାନଙ୍କୁ ହେଉ କିମ୍ବା ଗର୍ଭବତୀ ପ୍ରସୂତିମାନଙ୍କୁ ଆମେ କେଉଁଭଳିଆ ସେବା ଦେଇପାରିବୁ? ତେଣୁ ସରକାର ବି ଜାଣିବା ଦରକାର, ଯେତେବେଳେ ସରକାର କିଛି କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଯାଉଛନ୍ତି, କିଛି ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି, ସେତେବେଳେ ତୃଣମୂଳ ଜାଗାରୁ ଜାଣିବା ଦରକାର, ଗ୍ରାସରୁଟ୍ରୁ ଜାଣିବା ଦରକାର ଯେ କେଉଁ କାର୍ଯ୍ୟକ୍ରମ କେଉଁ ଭାବରେ କଲେ ସେଇଟା ସକ୍ସେସ୍ ହେଇପାରିବ। ଏବେ ଦେଖନ୍ତୁ, ଆମର ଗୋଟେ କାର୍ଯ୍ୟକ୍ରମ ନୂତନ ଭାବରେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ପୋଷଣ, ସେଇଥିରେ ଗର୍ଭବତୀ ପ୍ରସୂତି ମା ଯାଇକି ଅଙ୍ଗନବାଡ଼ି କେନ୍ଦ୍ରରେ ଖାଇବେ, କିନ୍ତୁ ଆଜିକା ସପାନ କାର୍ଯ୍ୟକ୍ରମ ସେଇଠି ଯାଇକି ପ୍ରତ୍ୟେକ ଗର୍ଭବତୀ ମା ପ୍ରସୂତି ମା ଖାଇବେ, କିନ୍ତୁ ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଆମରି ଏରିଆରେ ଆଦିବାସୀ ଅଧିଷ୍ଠିତ ଅଞ୍ଚଳ,
गजपति जिले में केते जण अंगनवाड़ी जो अच्छा आपण जो भुवनेश्वर विधानसभा घेराव करने को भाव केते जण जिबे आ केते दिन पर्यंत करिवे ता आको नै किछ कोन आ आमर तो गजपति जिले में 3000 एबव आमर अंगनवाड़ी केन्द्र अच्छी आ 3000 एबव समस्त आम से आंदोलन में जोग देबू आमर भी जो सरकार दाबी रखीचु जो मुख्य दाबी गुड़ाक रहिला आमर अंगनवाड़ी कर्मी मानको सरकारी मान्यता जदि भी से सरकारी घोषणा न करुछन्ति तो मिनिमम वेजेस रे आमर दरमा दिया जाऊ मिनी अंगनवाड़ी कर्मी मानको मेन अंगनवाड़ी कर्मी रो मान्यता दिया जाऊ अंगनवाड़ी कर्मी मानकर ईपीएफ ईएसआईसी एवं ग्राच्युटी लागू करा जाऊ तापरे एबे जो नूतन शिक्षा नीति रे जो अभिज्ञता थिबा वर्कर मानको प्राइमरी प्री प्राइमरी रो शिक्षता मान्यता प्री प्राइमरी शिक्षता शिक्षता मान्यता दिया जाऊ ए सब रही आमर यह अन्न्य दाबी रही जोटा कि सरकार को आम जनाऊ बारंबार जनईक आसीचु आउ जो पर्यटन आम तो पार्बुन जो आम एत दिन आंदोलन करूँ यहाँ आम अनिर्दिष्ट काल पर्यटन आंदोलन चलो आउ जो पर्यटन सरकार आमर गुहारि न शुणी सरकार जो पर्यटन आम मिनती न शुणी सेत दिन पर्यटन आम ये आंदोलन रही भाव में आपुले जे उपयुक्त दरमा एवं सरकारी मान्यता देवाई अंगनवाड़ी कर्मी अभियोग और जो पर्यंत से अभियोग सरकार न शुणती तेज से पर्यंत से विधानसभा आगे बसवे गजपति जिला मोहन अश्विन कुमार पात्र ओडिशा भाषा।